ଆମ ପାଳ ଛତୁ ଫାର୍ମର ଅମଳ ଦେଖନ୍ତୁ। ବର୍ଷା ଦିନର ଅମଳ କେତେ ଆସିଛି, ଆପଣମାନେ ଦେଖନ୍ତୁ। ନମସ୍କାର, ମା ମହାମାୟୀ ଛତୁ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମ ଫାର୍ମର କେତେ ସୁନ୍ଦର ଅମଳ ଆସିଛି, ଆପଣମାନେ ଦେଖନ୍ତୁ। ପାଳ ଛତୁ ଚାଷ କରିବା ସହିତ ପାଳ ଛତୁ ମଞ୍ଜି ବି ମିଳେ ଆଜ୍ଞା। ଆମ ପାଖରେ ପାଳ ଛତୁ ମଞ୍ଜି ୟୁନିଟ୍ ବି ଅଛି ଆଜ୍ଞା। ପାଳ ଛତୁ ଚାଷ କରିବା ସହିତ ପ୍ରତ୍ୟେକ ପାଳ ଛତୁ ଚାଷୀମାନଙ୍କୁ ପାଳ ଛତୁ ମଞ୍ଜି ବି ସେଲ୍ କରାଯାଏ। ଯଦି ଆପଣମାନଙ୍କୁ ମା ମହାମାୟୀ ଛତୁ ଫାର୍ମ ଚ୍ୟାନେଲଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ଏ ହେଉଛି ବର୍ଷା ଦିନର ଅମଳ। ଦେଖନ୍ତୁ, କେତେ ସୁନ୍ଦର ଅମଳ ଆସିଛି। ପ୍ରତ୍ୟେକ ବେଡ଼ରୁ 1 କେଜି ପର୍ଯ୍ୟନ୍ତ ଅମଳ ହେବ ବୋଲି ଆଶା କରାଯାଉଛି ଆଜ୍ଞା। ଆଉ ଆମର ପାଳ ଛତୁ ଫାର୍ମର ଅମଳ ପ୍ରତ୍ୟେକ ଦିନ 12ରୁ 15 କିଲୋ ଛତୁ ବାହାରୁଛି ଆଜ୍ଞା। ଆଉ ପ୍ରତ୍ୟେକ ଦିନ 15ଟି ଲେଖାଏଁ ବେଡ଼୍ ପଡ଼ୁଛି ଆଜ୍ଞା। ଆଉ ଆପଣମାନେ ବି ପାଳ ଛତୁ ଚାଷ କରନ୍ତୁ, ଏମିତି ଲାଭବାନ ହୁଅନ୍ତୁ। ଆଉ ବର୍ଷା ଦିନର ଅମଳ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଅମଳ ଆସିଛି। ଆଉ ଆମ ପାଖରେ ପାଳ ଛତୁ ମଞ୍ଜି ଷ୍ଟକ୍ ରୁହେନି ଆଜ୍ଞା, କାହିଁକି ନା ପାଳ ଛତୁ ମେସିନ୍ଟି ଛୋଟ। ସେଥିପାଇଁ ପ୍ରତ୍ୟେକ ପାଳ ଛତୁ ଚାଷୀ ଭାଇମାନେ ଆଗରୁ କଣ୍ଟାକ୍ଟ କରନ୍ତି। 6-7 ଦିନ ଆଗରୁ ହିଁ କଣ୍ଟାକ୍ଟ କଲେ ଆମେ ପାଳ ଛତୁ ମଞ୍ଜି ଠିକ୍ ସମୟରେ ଦେଇପାରୁ ଆଜ୍ଞା। ଦେଖନ୍ତୁ, ଆମ ପାଳ ଛତୁ ଫାର୍ମର ଅମଳ ଦେଖନ୍ତୁ ଆଜ୍ଞା। ବର୍ଷା ଦିନରେ କେତେ ସୁନ୍ଦର ଅମଳ ଆସିଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ପାଳ ଛତୁ ଚାଷ କରନ୍ତୁ, ଏମିତି ଲାଭବାନ ହୁଅନ୍ତୁ। ଏମିତି ପାଳ ଛତୁ ବିଷୟରେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରାହେବ। ହଁ ଆଜ୍ଞା, ମୁଁ ଭିଡ଼ିଓ ଏଡ଼ିଟିଂ ଜାଣିନି। ଯାହା ବି ଜାଣିଛି, ଆପଣମାନଙ୍କୁ ଦେଖାଉଛି। ଯଦି କିଛି ଭୁଲ ହୋଇଥାଏ, ତାହେଲେ ଆପଣମାନେ କ୍ଷମା କରିଦେବେ। ଯାହା ବି ମୋ ଛତୁ ଫାର୍ମର ରେଜଲ୍ଟ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମା ମହାମାୟୀ ଛତୁ ଫାର୍ମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଉ ଆଗ ଭିଡ଼ିଓରେ ଆସିବ ମୋ ଛତୁ ଫାର୍ମର ପାଳକୁଟା ବା ପୁଆଳରେ ପ୍ରସ୍ତୁତ କରାଯାଇଥିବା ପାଳ ଛତୁ ବେଡ଼୍ ତୋଳା ସରିଛି। ତାହାର ରେଜଲ୍ଟ କେମିତି ଆସୁଛି, ଆପଣମାନେ ଆଗ ଭିଡ଼ିଓରେ ଦେଖିପାରିବେ। ଯେଉଁ ପାଳ ଛତୁ ବେଡ଼୍ ପ୍ରସ୍ତୁତ କରାହୋଇଥିଲା, ତାହାର ହାରଭେଷ୍ଟିଂ ସରିସାରିଛି। ସେଇ କୁଟାକୁ ବାହାରେ ଫୋପଡ଼ା ଯାଇଛି। ତାହାର ଅମଳ ଆପଣମାନେ ଆଗ ଭିଡ଼ିଓରେ ଦେଖିବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।